ହ୍ୟାଲୋ, ହାଇ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ଆମର ଏଠି କ'ଣ ଚାଲିଛି, ଆସନ୍ତୁ ଦେଖିବା କ'ଣ ହଉଛି। ଆରେ, ଆଜି ତ ଆମର ଜୋଇଁ ଚର୍ଚ୍ଚା ହଉଥିଲା, ମାନେ ହଳଦିଆ ଗୋଡ଼ ଧୁଆ। ଆପଣଙ୍କ ପଟେ ଏଇ ସବୁ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ, କମେଣ୍ଟରେ ଟିକେ କହିବେ ତ। ଆମର ସବୁ କୁନି କୁନି ପିଲାମାନେ ସବୁ ଜୋଇଁମାନଙ୍କର ଗୋଡ଼ ଧୋଇ ଦଉଥିଲେ। ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ଖାଇବା ପାଖରେ ବସିଗଲୁ। ଏଇସବୁ ଆଇଟମ୍ ହେଇଥିଲା। ଆଉ ମଟନଟା ଆଡ଼୍ କରିନି, କାହିଁକିନା ମୁଁ ମଟନ ଖାଏନି, ମୁଁ ଚିକେନ ପାର୍ଟି। ତାପରେ ଆମର ଯେତିକି ଘରର ସ୍ତ୍ରୀ ଲୋକମାନେ ସମସ୍ତେ ସାଙ୍ଗ ହେଇକି ବସି ଖାଇଲୁ। ଆରେ, ଇ 1 କିଲୋ ମଟନ ଖାଇ ଦେଇଛି ରେ। ହଁ, ତ ତାପରେ ଖିଆପିଆ ସରିଲା ପରେ ଆମେ ଦୁଇ ସାଙ୍ଗ ବାହାରିକି ଚାଲିଗଲୁ। କୋଉଠିକି ଜଣେଇବିନି, ଆସୁନାହାନ୍ତି, ନିଜେ ଦେଖିବେ। ତ ପ୍ରତିବର୍ଷ ଆମ ଦୁର୍ଗା ଦେବୀରେ ଏହିସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ। ପ୍ରତ୍ୟେକ ଓଡ଼ିଶାବାସୀ ମକର ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ସେଇ ମଧ୍ୟରୁ ମୟୂରଭଞ୍ଜ, ମୟୂରଭଞ୍ଜରେ ୟାକୁ ତ ନିଆରା ଢଙ୍ଗରେ ପାଳନ କରାଯାଏ। ଯେହେତୁ ଆମ ଦୁର୍ଗା ଦେବୀଟି ବାଲେଶ୍ୱର ମୟୂରଭଞ୍ଜ ବର୍ଡରରେ ରହୁଛି, ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଆମ ଦୁର୍ଗା ଦେବୀରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆପଣଙ୍କ ଆଡ଼େ ଏଇସବୁ କାର୍ଯ୍ୟକ୍ରମ ହୁଏ କି ନାହିଁ, ଟିକେ କମେଣ୍ଟରେ କହିବେ ତ। ଆମେ ବି ଯିବୁ ନା ଆପଣଙ୍କ ଏରିଆକୁ ଦେଖିବା ପାଇଁ। ଆଉ ଆମ ଦୁର୍ଗା ଦେବୀରେ ମକର ଉପଲକ୍ଷେ ମହୋତ୍ସବ ମଧ୍ୟ ପଡ଼ିଛି। ଗୋଟେ ଭିଡ଼ିଓ ତ ଆପଣମାନଙ୍କୁ ଏତେ ସବୁ ଦେଖେଇ ପାରିବିନି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ଆଉ ଇଏ ହେଉଛି ମୋ ସାଙ୍ଗ। ଇଏ କହୁଛି, କ୍ୟାମେରାରେ ଭିଡ଼ିଓ ହବନି, ତମେ ଗୋଟେ ଭଲ କ୍ୟାମେରା କିଣ। କିଣିବା, କିଣିବା। ଆମର ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛେ, ତାପରେ ଆମର ପଇସା ହେଲେ ଆମେ କିଣିବୁନି? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ।